କଂଗ୍ରେସରୁ ସସ୍ପେଣ୍ଡ ହେଲେ ମନ୍ମଥ, ଦଳର ସଦସ୍ୟ ନଥିବା କହିଲେ ସୁରଙ୍କ ପୁଅ। କଂଗ୍ରେସରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିବାର ଦୁଇ ଦିନ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଓପିସିସି। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ପିସିସି ସଦସ୍ୟ ପଦରୁ ନିଲମ୍ବନ କରିଛି ଦଳର ଶୃଙ୍ଖଳା କମିଟି। ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜାଙ୍କ ଦସ୍ତଖତରେ ନିଲମ୍ବନ ପତ୍ର ତାଙ୍କ ନିକଟକୁ ପଠାଯାଇଛି। ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମନ୍ମଥ। ସେ କହିଛନ୍ତି ସେ ଦଳର ସଦସ୍ୟ ନଥିଲେ ତାଙ୍କୁ ନିଲମ୍ବନ କରିବାର ଅର୍ଥ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ଯଦି ଆପଣ ସୋକସ୍ ନୋଟିସ୍ ପଠେଇଲେ ବି 24 ଆୱାର୍ସ ରିପ୍ଲାଏ କରିବାକୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କ ମେମ୍ବର ନୁହଁ, ଆପଣ ଇଲିଗାଲି ମୋ ନାଁ ଆଡ୍ କରିଛନ୍ତି, ମୋ କନ୍ସେଣ୍ଟ ନେଇନାହାନ୍ତି, ତ ମୁଁ ଆପଣଙ୍କୁ ରିପ୍ଲାଏ ଦେବି କାହିଁକି? ଆଉ ମୁଁ କ'ଣଟା ଭୁଲ କରିଛି? ମୁଁ ତ କେଉଁ ମେମ୍ବର ହିଁ ନୁହଁ କେଉଁ ଦଳର। ମୁଁ କ'ଣ ମୋ ବ୍ୟକ୍ତିଗତ କଥା କି ମୋର ଯାହା ଏକ୍ସପିରିଏନ୍ସ, ମୋର ଯାହା ଫିଲ୍ ଅଛି, ମୁଁ ସେଟା କହିପାରିବିନି? ଆପଣ ମୋତେ କ'ଣ କିଣିଦେଇଛନ୍ତି ନା ଆପଣ ମୋତେ ରଖିଦେଇଛନ୍ତି? ଏକ୍ଜାକ୍ଟଲି ଏଇ ସବୁ ଜିନିଷକୁ ନେଇକି ମୁଁ ଡିସାଇଡ୍ କରିଥିଲି ଯେ ବହୁତ ବହୁତ ଭାବିଛନ୍ତି କି କେଉଁ ଦଳକୁ ସିଲେକ୍ଟ କରିବି କି କ'ଣ ନ କରିବି କି ରାଜନୀତି କରିବିନି କି ହ୍ୱାଟ୍ ଏଭର। ପୁଅ ଦଳରୁ ସସ୍ପେଣ୍ଡ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଜଟଣୀ ବିଧାୟକ। ପୁଣି ଥରେ ସେ ଦୋହରାଇଛନ୍ତି ଯେ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ଜଟଣୀରେ ନିର୍ବାଚନ ଲଢ଼ିବେ। ଦଳରୁ ନିଲମ୍ବିତ ହୋଇଥିବାରୁ ସେ ଦୁଃଖିତ, ତେବେ ଶୃଙ୍ଖଳା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ସୁର। ମୋତେ ପଚାରିଲେ ଆମର ହାଇକମାଣ୍ଡ ଜେଲା କୁମାର କ'ଣ କରିବ, ଆମେ ଏ କ୍ଷେତ୍ରରେ ଡିସିପ୍ଲିନ ଆକ୍ସନ ନବୁ ନା ନାହିଁ, ନିଅ, ଆମେ ମିଷ୍ଟେକ୍ କରିଛୁ ନିଅ, କିନ୍ତୁ ଠିକ ଟାଇମ୍ରେ ସସ୍ପେନ୍ସନ୍ ଉଡ୍ର କରିବ, ଯେମିତି ଆମେ ଲଢ଼ିକି ଜିତିଆ ସାର୍ଟିଫିକେଟ୍ ତୁମକୁ ଦେଖେଇବୁ। ଦୁଇ ଦିନ ତଳେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ମନ୍ମଥ ରାଉତରାୟ କହିଥିଲେ କଂଗ୍ରେସରୁ ତାଙ୍କୁ ଦେଖିବାକୁ ଜଟଣୀବାସୀ ଚାହୁଁନାହାନ୍ତି। କେଉଁ ଦଳରୁ ସେ ନିର୍ବାଚନ ଲଢ଼ିବେ ତାହା ଅକ୍ଟୋବର ମାସରେ ଘୋଷଣା କରିବେ। ଗୁରୁବାର ଦିନ ଏନେଇ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ପ୍ରଦେଶ କଂଗ୍ରେସ କମିଟି। ଜବାବ ନଦେବାରୁ ତାଙ୍କୁ ନିଲମ୍ବନ କରାଯାଇଛି। ଏପଟେ ଚର୍ଚ୍ଚା ହେଉଛି ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ବିଜେପି ଆଡ଼କୁ ଢଳୁଛନ୍ତି, ବଡ଼ ପୁଅ ବିଜେଡି ସହ ସମ୍ପର୍କ ବଢ଼ାଉଛନ୍ତି। ସୁରଙ୍କ ପରିବାରର ପଲିଟିକ୍ସ ଏବେ ରୋଚକ ମୋଡ଼ ନେଉଛି। କରଞ୍ଜିଆରୁ ସତ୍ୟବ୍ରତ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌମ୍ୟରଞ୍ଜନ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ। Myself Aditya Diwan. Come, fall in love with Lalchand Jewelers.